ଶରୀରର କ୍ରିମିର ବିନାଶିନୀ ଆଭାରେ ଉଷାର ପ୍ରକାଶ ଥିଲା। ଆଲୋକ ବିସ୍ତାର କର, ମାଧବ କ୍ରିମିର ବିନାଶ କର। ମାଧବ ଯୋଗୀ ଶ୍ୟାମଳା ସର୍ବସୌନ୍ଦର୍ଯ୍ୟ ଅଳଙ୍କୃତା ଜ୍ଞାନ ପ୍ରେମ ଶକ୍ତିର ଆଧାର ଭାରତ ଭୂମି ତୋର ବିଭୂତି ଆଜି ପର୍ଯ୍ୟନ୍ତ ଶକ୍ତି କେବଳ ଦୁଇ ଜିନିଷ ପ୍ରୟୋଜନ, ସେ ଦୁଇଟି ସର୍ବଦା ଏକ ସାଙ୍ଗେ ରହେ। ପ୍ରଥମଟି ହେଲା ମା ଭଗବତୀଙ୍କ କରୁଣା, ଆଉ ଦ୍ୱିତୀୟଟି ହେଲା ତୁମର ଶ୍ରଦ୍ଧା ନିଷ୍ଠା ସମସ୍ତଙ୍କରେ ରହିଥିବା ତୁମର ଅନ୍ତଃକରଣ। ତୁମର ଶ୍ରଦ୍ଧା ହେବା ଉଚିତ ଶୁଦ୍ଧ ମନ ଓ ପ୍ରାଣର ଅନାତ୍ମକ ଶ୍ରଦ୍ଧା, ଯେଉଁ ଶ୍ରଦ୍ଧାକୁ ଉଚ୍ଚାଭିଳାଷ କର୍ମ ଆତ୍ମାଭିମାନ ମନର ଦମ୍ଭ ସ୍ୱେଚ୍ଛାଚରିତା ବ୍ୟକ୍ତିଗତ ଦାବି ନିମ୍ନ ପ୍ରକୃତିର ସଫଳ ଜ୍ୟୋତିଷପ୍ରତିର କାମନା କଳୁଷିତରେ ରହିଛି। ସେ ଶ୍ରଦ୍ଧାର ଅନୁନ୍ନତ ଗୁଣଛନ୍ନ ଶିକ୍ଷା ସ୍ୱର୍ଣ୍ଣତ ଦିଗରେ ଉର୍ଦ୍ଧକୁ ପ୍ରଚଳିତ ହେଉଛି ନାହିଁ। ମନେ ରଖ, ଭାଗବତ କର୍ମ ଭାଗବତ ଅଭିବ୍ୟକ୍ତିରେ ସାହାଯ୍ୟ ନିମିତ୍ତ ତୁମକୁ ତୁମର ଜୀବନ ଦିଆହୋଇଛି, ଆଉ କିଛି ଆତଙ୍କ କର ନାହିଁ। କେବଳ ଦିବ୍ୟ ଚେତନାର ବିଶୁଦ୍ଧି ଶକ୍ତି ଜ୍ୟୋତି ହିଁ ରସଗତା ପ୍ରଶାନ୍ତି ଆନନ୍ଦ ସକାଶେ ଆକାଂକ୍ଷା କର, ଯେପରିକି ସେହି ଚେତନାକୁ ମନ ପ୍ରାଣ ଦେହକୁ ରୂପାନ୍ତରିତ ଓ ସର୍ବାଙ୍ଗ ସୁନ୍ଦର କରି ଗଢ଼ିବା ନିମିତ୍ତ ସତତ ସଚେଷ୍ଟ ହୋଇଉଠିବ। ଆଉ କିଛି ଚାହୁଁ ନାହିଁ, କେବଳ ତୁମ ଉପରେ ପୃଥିବୀରେ ତୁମ ମଧ୍ୟରେ ଯେଉଁମାନେ ଅଧିକାର ପାଇଛନ୍ତି, ଯେଉଁମାନଙ୍କୁ ଗ୍ରହଣ କରାଯାଇଛି, ସେମାନଙ୍କ ମଧ୍ୟରେ ଭାଗବତ ଆଧ୍ୟାତ୍ମିକ ଅତିମାନସ ସତ୍ୟ ଓ ତାହାର ବାସ୍ତବ ସିଦ୍ଧିକ ଚାହ ଏବଂ ଚାହୁଁ ସେହି ଅବସ୍ଥା ଓ ବ୍ୟବସ୍ଥା ଯାହାର ଅନୁକୂଲ୍ୟରେ ହେବ ଏହି ସତ୍ୟର ସୃଷ୍ଟି ଏବଂ ସକଳ ବିରୋଧ ଶକ୍ତି ଉପରେ ପୂର୍ଣ୍ଣ ବିଜୟ। ସମସ୍ତ ପ୍ରେମ ଯେଉଁଥିରେ କି ସମସ୍ତ ନିସଙ୍ଗତା ଭରି ଉଠିବ, ସମସ୍ତ ବ୍ୟଥା ଶାନ୍ତ ହୋଇଯିବ। ହେ ପ୍ରଭୁ, ଆପଣ କଥାରେ ତୋତେ ମୁଁ ଡାକୁଛି, ମୋତେ ଏପରି ଏକ ଜ୍ୱଳନ୍ତ ଅଗ୍ନିକୁଣ୍ଡରେ ପରିଣତ କର ଯେଉଁଥିରେ ସମସ୍ତ ବେଦନା ପୋଡ଼ି ଭସ୍ମ ହୋଇଯିବ ଏବଂ ତାହା ଯେପରି ରୂପାନ୍ତରିତ ହୋଇଉଠିବ ସକଳ ହୃଦୟ ପରିଭ୍ରମୀ ଉଲ୍ଲାସମୟ ଜ୍ୟୋତିର ଧାରାରେ। ମୋର ପ୍ରାର୍ଥନା ପୂରଣ କର, ମୋତେ ରୂପାନ୍ତରିତ କର ଶୁଦ୍ଧ ପ୍ରେମ ଓ ସୀମାହୀନ କରୁଣାର ଦୀପ୍ତ ଅଗ୍ନିକୁଣ୍ଡରେ। ଯାହାଙ୍କ ଚାରିପଟେ ତୁମର ବିଭିନ୍ନ ଅଂଶ ଗୁଡ଼ିକ ଆସି ଏକତ୍ରିତ ହେବା ଉଚିତ। ତୁମ ବିଭିନ୍ନ ସ୍ୱଭାବ ବିରୋଧାତ୍ମକ ଗତିବିଧି ଗୁଡ଼ିକ ଏହିଠାରେ ଆସି ମିଳିତ ହେବା ଉଚିତ। ଥରେ ଯଦି ତୁମେ ତୁମ ଚୈତ୍ୟସତାର ଚେତନା ଲାଭ କଲ ଏବଂ ତା'ର ଅଭିଜ୍ଞତା ତୁମ ଭିତରେ ଜାଗ୍ରତ ହେବ, ତୁମର ସବୁକିଛି ଅଂଶ ସଂଶୟ ଓ ଅସୁବିଧା ଗୁଡ଼ିକର ନିଶ୍ଚୟ ଦୂର ହୋଇଯିବ। ଏଥିପାଇଁ ଟିକିଏ ବା ବେଶୀ ସମୟ ହୋଇତେ ଲାଗିପାରେ, କିନ୍ତୁ ଶେଷରେ ତୁମର ସଫଳତା ହେବ ହିଁ। ଘରେ ଯେତେବେଳେ ତୁମେ ଈଶ୍ୱରଙ୍କ ଆଡ଼କୁ ଚଳିଲ ଏବଂ କହିଲ ଯେ
ଆଜି ହେଉଛି ଆମ ଶିକ୍ଷା ଅନୁଷ୍ଠାନ ପାଇଁ ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ। ଆଜିକୁ ନେଇକି ଆମ ଶିକ୍ଷା ଅନୁଷ୍ଠାନ ଗଢ଼ି ଉଠିଛି। ଆମ ମାଆଙ୍କର ଯେଉଁ ଶିକ୍ଷା ଅନୁଷ୍ଠାନ ଗଢ଼ି ଉଠିଛି, ଯେତେ ଜାଗାରେ ଉଠିଛି, ତାର ମୂଳ ଆଧାର ହେଉଛି ପାଠଚକ୍ର। ପାଠଚକ୍ର ନଥିଲେ ସେ ଜାଗାରେ ବିଦ୍ୟାଳୟ ସୃଷ୍ଟିବା ସଠିକ ନୁହେଁ। ଆମର ପାଠଚକ୍ରଟି 2003 ଫେବୃଆରୀ 2 ଦିନ ଆରମ୍ଭ ହୋଇଥିଲା। ବହୁତ ଅଛି ଯେ ପାଠଚକ୍ର ହଉଥାଏ, କିନ୍ତୁ ତଥାପି ମାନେ ଚାହିଁଲେ ବି ଶିକ୍ଷା ଅନୁଷ୍ଠାନ ହୋଇପାରିବ। ବହୁତ ତାଙ୍କ ପାଇଁ ବହୁତ ଇଏ କରିବାକୁ ପଡେ, କଷ୍ଟ କରିବାକୁ ପଡେ, କିନ୍ତୁ ମାଆଙ୍କର ଆଶୀର୍ବାଦ ଆମ ଉପରେ ରହିଛି ଯେ କ'ଣ ନା ପାଠଚକ୍ର କଲୁ। ପାଠଚକ୍ର କରିବାର 6 ହେଇନି ଆମେ ଶିକ୍ଷା ଅନୁଷ୍ଠାନ ଦେଇ ହେଇଗଲା। ଶିକ୍ଷା ଅନୁଷ୍ଠାନ ଯେତେବେଳେ କହିଲା, ଶିକ୍ଷା ଅନୁଷ୍ଠାନ ମାତ୍ର 13 ପିଲାରେ ଆରମ୍ଭ ହୋଇଥିଲା। ଆମେ ଶିକ୍ଷା ଅନୁଷ୍ଠାନ ଯେତେବେଳେ ଆରମ୍ଭ ହେଲା 13 ପିଲାରେ, ମୁଁ ଥିଲି, ମୋ ସାଙ୍ଗରେ ଆଉ ଜଣେ ଅପା ଥିଲେ। ଆମେ ଶିକ୍ଷା ଅନୁଷ୍ଠାନକୁ ବହୁତ ମାନେ ଇଏ କରିକି କଷ୍ଟ କରିକି ଆରମ୍ଭ କରିଥିଲୁ। ମଝିରେ ଟିକେ ମୋର କିଛି ମାନେ ଅସୁବିଧା ହେଲା, ଫ୍ୟାମିଲି ପ୍ରୋବ୍ଲେମ୍ ହେଲା, ଯାହାଫଳରେ ଛାଡ଼ିଦେଇଥିଲି, ଏବେ ପୁଣି ଆସିକି ଆଉ ଥରେ ଜଏନ୍ କଲି। ସେ ତ ମାଆଙ୍କ ଆଶୀର୍ବାଦ, ମାଆଙ୍କ ଆଶୀର୍ବାଦ ନଥିଲେ ମାଆଙ୍କ ଶରଣରେ କେହି ଆସନ୍ତି। ତେଣୁ ଇଏ ହେଉଛି ମାଆଙ୍କ ଆଶୀର୍ବାଦ। ଯାହା ହଉ, ମାଆଙ୍କ ଆଶୀର୍ବାଦ ଆମ ଉପରେ ରହିଛି। ଭଲ ହଉ ମନ୍ଦ ହଉ, ଦୁଃଖ ହଉ ସୁଖ ହଉ, ଆମ ଶିକ୍ଷା ଆମର ଚାଲିଛି। ଆଉ ଆମ ଏଇ ଶିକ୍ଷା ଅନୁଷ୍ଠାନକୁ ମୁଁ ମାନେ ଆମ ଅପା ଭାଇମାନଙ୍କୁ ବହୁତ ଧନ୍ୟବାଦ ଦେବି। ସେମାନେ ସବୁବେଳେ ଚେଷ୍ଟା କରନ୍ତି କ'ଣ ନା ପିଲାମାନଙ୍କର କେମିତି ଡେଭଲପମେଣ୍ଟ ହବ। ତାଙ୍କର ଆପଣମାନେ ଜାଣିଥିବେ, ଗଭର୍ଣ୍ଣମେଣ୍ଟ ସ୍କୁଲରେ ଯେଉଁ ଟିଚରମାନେ ରହୁଛନ୍ତି ସେମାନେ ହେଉଛନ୍ତି କ'ଣ ବହୁତ ଟ୍ରେନ୍ଡବାଲା। ତାକୁ ସରକାର କେତେ କେତେ ପ୍ରକାର ଟ୍ରେନ୍ ଦେଇ ଦରମା ଦେଇ କେତେ ପ୍ରକାର ମାନେ ଇଏ କରିକି ରଖିଛନ୍ତି, କିନ୍ତୁ ଆମକୁ ସେତିକି ଟ୍ରେଣ୍ଡ ମିଳୁନି କି ଆମକୁ ସେତିକି ମାନେ ପାରିଶ୍ରମିକ ବି ମିଳୁନି, କିନ୍ତୁ ତଥାପି ବାପାମାନେ ତାଙ୍କର ବହୁତ ମାନେ ମୂଲ୍ୟ ସମୟ ନଷ୍ଟ କରିକି ଆସିକି ଏଠି ପିଲାମାନଙ୍କ ଭବିଷ୍ୟତ କରି ଆମମାନଙ୍କୁ ବହୁତ ସାହାଯ୍ୟ କରୁଛନ୍ତି। ସେଥିପାଇଁ ସେମାନଙ୍କୁ ବହୁତ ଧନ୍ୟବାଦ। ଆଜିର ଏଇ ସଭାଟିରେ ବହୁତ ଜିନିଷ ଆମେ ଆଲୋଚନା କରିବୁ। ଆମେ ଭାଇ ଆସୁଛନ୍ତି, ଅଛନ୍ତି ବିପିନ ଭାଇ ଆସୁଛନ୍ତି ମାତୃବନ୍ଧୁ, ମାୟା ଭାଇ ଅଛନ୍ତି ଆମର 8 ତରଫରୁ ଆସୁଛନ୍ତି। ଆଜିର ପାଠଚକ୍ର ଆମେ ପ୍ରତିବର୍ଷ କରୁ ଆଉ କରୁଛୁ କରିବୁ ମଧ୍ୟ, କିନ୍ତୁ ଆଜି ଏଇ ପାଠଟାକୁ ଆମେ ଗୋଟେ ମାତୃ ସମ୍ମିଳନୀରେ ନାଁରେ ଦେବୁ। କାହିଁକି ନା ଆମେ ଚାହୁଁଛୁ ଏଇ ପାଠଚକ୍ର ସହିତ ମା ମାନେ ଆସନ୍ତୁ, ଆମ ସହିତ ଯୋଡ଼ି ହୁଅନ୍ତୁ, ତାଙ୍କର ପିଲାମାନଙ୍କର ଭବିଷ୍ୟତକୁ ସେମାନେ କିଛି ଜାଣନ୍ତୁ। ଖାଲି ଘରେ ରହିକି ପିଲାକୁ ସ୍କୁଲକୁ ପଠାଇଦେବା ଆଉ ସ୍କୁଲରେ ରହିକି ପିଲାକୁ ଟ୍ୟୁସନ୍ ପଠାଇଦେବା, ଏଇଟା ମା ମାନଙ୍କର ମାନେ କର୍ତ୍ତବ୍ୟ ନୁହେଁ। ଆହୁରି ବହୁତ କିଛି ଅଛି କରିବା ପାଇଁ, ସେମାନେ ଜାଣନ୍ତୁ ମାଆଙ୍କ ସ୍କୁଲକୁ ତାଙ୍କ ପିଲା କାହିଁକି ଆସିଲା, ମାଆଙ୍କ ସ୍କୁଲରେ ତାଙ୍କ ପିଲା କ'ଣ ପାଉଛି। ଖାଲି ପାଠ ପଢ଼ିଲେ ହେବନି, ପାଠ ସାଙ୍ଗରେ ସାଠ ହିଁ ଦରକାର। ଯଦି ପାଠ ପଢ଼ିକି ବେଷ୍ଟାନ୍ ପାଇଲା ପରେ ବ୍ୟବହାର ହିଁ ନ ଜାଣିଲା, ସଂସ୍କାର ଯଦି ନ ଶିଖିଲା, ତାହେଲେ ପାଠର କ'ଣ ମିଳିବ। ବହୁତ ଜିନିଷ ଅଛି ଯେଉଁଟାକି ମାଆମାନଙ୍କୁ ଆଜି ଆମେ ଜଣାଇବା ପାଇଁ ଚାହୁଁଥିଲୁ, ଆଉ ଆମେ ଚାହୁଁଛୁ ଯେ ମାଆମାନେ ଆସନ୍ତୁ, ସମ୍ପୂର୍ଣ୍ଣ ମାତ୍ରାରେ ଆମକୁ ସହଯୋଗ କରନ୍ତୁ। କାହିଁକିନା ବାପାମାନେ ତ ଦିନସାରା ବାହାରେ ରହିବେ, ସେମାନେ ଘର ଦାୟିତ୍ୱ ପିଲାମାନଙ୍କ ଦାୟିତ୍ୱ ବେଶୀ ତ ବୁଝିପାରିବେନି, କିନ୍ତୁ ମା ହିଁ ଜାଣିବ। ଆମର ବହୁତ ଗାର୍ଡିଆନ୍ ମାନେ କହୁଛନ୍ତି ଆମେ ତ ଠିକ୍ସେ ମାନେ ଆପଣଙ୍କ ପାଠଟାକୁ ଆମେ ଠିକ୍ସେ ଧରିଥାଉ, କିଛି ଅସୁବିଧା ନାହିଁ, ଯାହା ଅସୁବିଧା ହେଉଛି ଆମକୁ ଜଣା, ଆମେ ଆପଣମାନଙ୍କୁ ସହଯୋଗ କରିବୁ। ଦରକାର ପଡ଼ିଲେ ପିଲାମାନଙ୍କ ପାଇଁ ମା ମାନଙ୍କୁ ବି ଆମେ ପଢ଼େଇବା ପାଇଁ ରାଜି ଅଛୁ। ମା ପଢ଼ିଲେ କ'ଣ ହବ, ସଂସାର ଶିକ୍ଷିତ ହବ। ଯଦି ସଂସାରକୁ ଶିକ୍ଷିତ କରିବା ପାଇଁ ଚାହାନ୍ତି, ତାହେଲେ ମା ମାନେ ଆଗେଇ ଆସନ୍ତୁ। ସରକାର କହୁଛନ୍ତି ଯେ ମା ମାନଙ୍କୁ ଅଧିକା ପ୍ରୋତ୍ସାହନ ଦିଅ, ନାରୀମାନଙ୍କୁ ଅଗ୍ରଗତି ଦିଅ, ସବୁ ଦିଅ, କିନ୍ତୁ ଆମେ କହୁଛୁ ମା ମାନେ ଆସ ପିଲାମାନଙ୍କ ଭବିଷ୍ୟତ ଗଢ଼ିବା ପାଇଁ। ମା ନ ଆସିଲେ ପିଲା ଭବିଷ୍ୟତ ଗଢ଼ିପାରିବେ। ତେଣୁ ମୁଁ ଆଉ ବେଶୀ କିଛି କହୁନି, ଆମର ଯେଉଁ ଭାଇମାନେ ଆସୁଛନ୍ତି ଆଜି, ସେମାନେ ଆପଣଙ୍କୁ ବହୁତ ଭଲ ଭାବରେ ବୁଝେଇ ଦେବେ ପିଲାମାନଙ୍କ ବିଷୟରେ, ମାଆମାନଙ୍କର ଗୁରୁତ୍ୱ, ପିଲାମାନଙ୍କର କ'ଣ ଗୁରୁତ୍ୱ, ମାନେ ପାଠପଢ଼ା ସମ୍ବନ୍ଧୀୟ ବହୁତ ଜିନିଷ ସେ ଆପଣମାନଙ୍କୁ କହିବେ, ଆପଣମାନେ ଶୁଣିବେ। ତେଣୁକରି ମୁଁ ମୋର କ'ଣ ତା ସ୍ୱାଗତ ଆଚରଣକୁ ଏଇଠି ରଖୁଛି। ଭାଇକି ଅନୁରୋଧ କରୁଛି
ସେ ତାଙ୍କର କ'ଣ କରିବେ ନା ଅତିଥି ପରିଚୟ ଦେବେ। ଅତିଥି ପରିଚୟ ପରେ ଆମର ଭାଇମାନେ ଆପଣମାନଙ୍କୁ ଆଜିକାର ଦିନର ବିଶେଷତ୍ୱ ବିଷୟରେ କହିବେ ଆଉ ମା ମାନଙ୍କୁ ତାଙ୍କର କର୍ତ୍ତବ୍ୟ ବିଷୟରେ ବୁଝାଇବେ। ଏଇଠି ରହିବା ଭିଡ଼ିଓର ଅନ୍ୟ ଭାଗଟି ଆମେ ଅନ୍ୟ ଗୋଟିଏ ଭିଡ଼ିଓରେ ଖୁବ୍ ଶୀଘ୍ର ଆଣୁଛୁ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଯଦି ଭଲ ଲାଗିଥାଏ ତାହେଲେ ଲାଇକ୍, ଶେୟାର୍ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ।